ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଶାଢ଼ୀ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି ଆଉ ପ୍ରଥମ କିନା ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ସବୁଦିନ ତ ଆପଣମାନେ ମୋ ଭିଡ଼ିଓରେ ବହୁତ ନୂଆ ନୂଆ ଟିପ୍ସ ସବୁ ଦେଖିବାକୁ ପାଉଥିବେ। ତ ସେଇଭଳି ଆଜି ବି କିଛି ଟିପ୍ସ ଅଛି, ଯେଉଁଟାକି ଦେଖିଲେ ଆପଣମାନେ ହୁଏତ ନିଜ କାମରେ ଗ୍ୟାରେଣ୍ଟେଡ଼ ପୁରା ଲଗେଇ ପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ସେଟା ଆପଣମାନଙ୍କୁ କେତେ ସାଟିସ୍ଫାଏଡ଼ କରିପାରୁଛି। ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଯେହେତୁ ଏବେ ଆମର ଶୀତଦିନ ଷ୍ଟାର୍ଟିଂ ହେଇଯାଇଛି ଆଉ ଏବେ ଆମର ମଟର ଛୁଇଁ ତ ବହୁତ ପରିମାଣରେ ଆସୁଛି, ଆଉ ମଟର ଛୁଇଁ ତ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ତାକୁ ଛଡ଼େଇବା ପାଇଁ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ସହଜ ଉପାୟ କହିବି, ଯାହାଦ୍ୱାରା କି ଆପଣମାନେ ମଟର ଛୁଇଁ ଅତି ସହଜ ଉପାୟରେ ବହୁତ କମ୍ ସମୟ ଭିତରେ ପୁରା କେଜି କେଜି ମଟର ଛୁଇଁ ଛଡ଼େଇ ପାରିବେ ଆଉ ଛୋଟ ପିଲାମାନେ ବି ଇଣ୍ଟରେଷ୍ଟେଡ଼ ହେବେ ତାକୁ ଛଡ଼େଇବା ପାଇଁ। ତ ଦେଖନ୍ତୁ, ଏଇ ଟାଇପ୍ର ଯଦି ଛଡ଼ଉଛନ୍ତି ମଟର ଛୁଇଁକୁ, ତାହେଲେ ଆପଣମାନଙ୍କୁ ତ ଟାଇମ୍ ଲାଗିବ। କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନଙ୍କର ନଖ କି ହାତ ଜମା ବି ନଷ୍ଟ ହେବନି ଆଉ ବହୁତ ଜଲ୍ଦି ଜଲ୍ଦି ସ୍ପିଡ଼ରେ ଆପଣମାନେ ମଟର ଛୁଇଁ ଛଡ଼େଇ ପାରିବେ। ତ ଦେଖନ୍ତୁ, ଏଇଭଳି ଧରିକିନା ଆକୁ ଏମିତି ଆପଣମାନେ ଫୋଲ୍ଡ କଲା ଟାଇପ୍ର କରିନେବେ, ଯାହାଫଳରେ ମଟର ଛୁଇଁଟା ଅଟୋମେଟିକାଲି ଏମିତି ଖୋଲିଯିବ, ଯାହାଫଳରେ ଆପଣମାନେ ବହୁତ ସ୍ପିଡ଼ରେ ମଟର ଛୁଇଁଟାକୁ ଛଡ଼େଇ ପାରିବେ ଆଉ ମାନେ ଆପଣମାନଙ୍କୁ ଆଉ କାହାର ସାହାଯ୍ୟ ଲୋଡ଼ା ହେବନି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ ବୋଲି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଆଉ ଆପଣମାନେ ଏଇ ଟିପ୍ସଟା ଆଗରୁ ଆପ୍ଲାଏ କରିଛନ୍ତି ନା ନାହିଁ? ଆଉ ଯଦି କରିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇ ଦିଅନ୍ତୁ। ଯଦି ନ କରିଛନ୍ତି, ତାହେଲେ ନିଜେ କରିବା ସହିତ ଅନ୍ୟମାନଙ୍କ ସହିତ ବି ସେୟାର କରିନିଅନ୍ତୁ ଭିଡ଼ିଓଟିକୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଚାଉଳ ଉପରେ ଅଛି। ତ ଆମ ଘରେ ତ ଅରୁଆ ଚାଉଳ, ଉଷୁନା ଚାଉଳ, ଡାଲି ବିଭିନ୍ନ ପ୍ରକାର ରହିଥାଏ ଆଉ ସେଗୁଡ଼ାକ ଯଦି ଆମେ ଠିକ୍ସେ ନ ଦେଖିବା, ତାହେଲେ ସେଗୁଡ଼ାକ ଜଲ୍ଦି ଜଲ୍ଦି ପୋକ ଲାଗିଯାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହୁଛି, ଯାହାଦ୍ୱାରା ଆପଣମାନେ ଏଇ ଚାଉଳଟାକୁ ମାନେ ପୋକ ଜମା ଲାଗିବାକୁ ଦେଇପାରିବେନି। ତ ଦେଖନ୍ତୁ, ପ୍ରଥମେ ତ ଆପଣମାନଙ୍କୁ ଏୟାରଟାଇଟ୍ କଣ୍ଟେନର୍ ରଖିବେ। ଯଦି ବି ଜରିରେ ଏମିତି ପଲିଥିନରେ ରଖୁଛନ୍ତି, ବହୁତ ସାରା ଡବା କ'ଣ କରିବେ ବୋଲି ଅଳ୍ପ ପରିମାଣରେ ଅଛି, ତାହେଲେ ସେଥିରେ ଚାଉଳର ପରିମାଣ ଅନୁଯାୟୀ ଆପଣମାନେ କ'ଣ କରିବେ ନା ଏମିତି ତେଜପତ୍ରକୁ ଆଡ଼୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଚାଉଳ ମୋର 2-3 କିଲୋ ଅଛି, ସେଥିପାଇଁ 5-6ଟା ତେଜପତ୍ର ମୁଁ ନେଇଛି। ଆଉ ଚାଉଳର ପରିମାଣ ଯଦି ଅଧିକ ହେବ, ତାହେଲେ ଆପଣମାନେ ଟିକେ ଅଧିକ ପରିମାଣର ଯେଉଁ ତେଜପତ୍ରକୁ ନେବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଏମିତି ତାକୁ ପୁରା ମିକ୍ସ କରିକିନା ତଳ ଆଡ଼କୁ ରଖିନେବେ, ଯାହାଫଳରେ ଆପଣମାନଙ୍କର ଆଉ ଜମା ବି ଏଇଟା ପୋକ ଲାଗିବନି। ଆପଣମାନେ ଯେତେ ଦିନ ବି ରଖନ୍ତୁ, କିନ୍ତୁ ମଝିରେ ମଝିରେ ଆପଣମାନେ ଆକୁ କାଢ଼ିକିନା ତଳ ଉପର ଟିକେ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କର ଚାଉଳଟା ଆଉ ଜମା ବି ନଷ୍ଟ ହେବନି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଅଛି ଗୋଟେ ବ୍ରସ୍ ଉପରେ। ତ ଦେଖନ୍ତୁ, ବ୍ରସ୍ ଏଠି ଅଛି ଆଉ ଏଇ ଟାଇପ୍ର ବ୍ରସ୍ରେ ଆପଣମାନେ ଯଦି ୱାସରୁମ୍କୁ ସଫା କରନ୍ତି, ବାଥରୁମ୍ ଫ୍ଲୋର୍କୁ, ତାହେଲେ କ'ଣ ହୁଏ ନା ବାଥରୁମ୍ରେ ଯେହେତୁ ଆମେ ଚୁଟି ବି ସଫା କରିଥାଉ ଲେଡ଼ିଜ୍ ମାନେ, ତ ସେଠି ଚୁଟି ସବୁ ଲାଖିଥାଏ। ଆଉ ଏଇ ଚୁଟି ହଉ, କିଛି କପଡ଼ା ସଫା କରିଥିଲେ ସୂତା ହଉ, ଏଗୁଡ଼ାକ ସବୁ ଏଥିରେ ଏମିତି ଲାଖିକି ରହିଯାଏ, ଯାହାଫଳରେ କ'ଣ ହୁଏ ନା ଆମର ଏଇ ବ୍ରସ୍ଟା ଜଲ୍ଦି ଜଲ୍ଦି ନଷ୍ଟ ହୋଇଯାଏ, ଆମକୁ ଅସନା ବି ଲାଗେ। କିନ୍ତୁ ଏଇଟା କାଢ଼ିବା ପାଇଁ ତ ବହୁତ ଟାଇମ୍ ଟେକିଂ ହେବ। ତ ସେଥିପାଇଁ ଆପଣମାନେ ଗୋଟେ ବ୍ଲେଡ଼୍ ନେଇଯାଆନ୍ତୁ। ହଁ, ନୂଆ ବ୍ଲେଡ଼୍ ନେଇଯିବେ। ତ ନୂଆ ବ୍ଲେଡ଼୍ ନେଇକିନା କ'ଣ କରିବେ ନା ଆମର ଯେଉଁ ବ୍ରସ୍ଟାକୁ ଅଛି, ଏମିତି ମଝିରେ ଯେଉଁ ଦେଖାଯାଉଛି ମାନେ ଫାଙ୍କା ଫାଙ୍କା, ତ ସେଇ ଫାଙ୍କା ଫାଙ୍କାରେ ଆପଣମାନେ ଏମିତି ଜିଗ୍ଜାଗ୍ ୱେରେ ଏମିତି ଏପଟ ସେପଟ କରିକିନା ପୁରା କ୍ରସ୍ ଟାଇପ୍ର ସବୁ ଲଗେଇ ନେବେ, ଯାହାଫଳରେ ଯେଉଁ ସୂତା ଗୁଡ଼ାକ ସବୁ ଛନ୍ଦି ହେଇକିନା ଥିବ, ସବୁ ଗୁଡ଼ାକ କଟିଯିବ। ଆରାମସେ ଆପଣମାନେ ଆକୁ ଝାଡ଼ିକି ସଫା କରିପାରିବେ। ତ ଦେଖିଲେ ତ, ଗୋଟେ ବ୍ଲେଡ଼୍ ଦ୍ୱାରା ଆମର କେତେ ବଢ଼ିଆ କାମଟେ ହେଇପାରିଲା। ଆମେ ବହୁତ ଟାଇମ୍ ଦେଇକି ଆକୁ ସଫା କରିଥାନ୍ତେ, କିନ୍ତୁ ଆମେ ଯେହେତୁ ଏମିତି ଖାଲି କଟିଂ କଲେ, ଆମର ବଢ଼ିଆ କାମ ଦେଲା। ତ ଆଶା କରୁଛି ଆପଣମାନଙ୍କୁ ବି ଏଇ ଟିପ୍ସଟା ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ନିହାତି ଭାବରେ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ବହୁତ ୟୁନିକ୍ ଅଛି। ୟାକୁ କ୍ଲିନ୍ କରିବା ପାଇଁ ଯଦି ଆପଣମାନେ ଅଲଗା କିଛି ଟିପ୍ସ ଜାଣିଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ମୁଁ ଅନ୍ୟମାନଙ୍କ ସହିତ ନିହାତି ଭାବରେ ସେୟାର କରିନେବି। ତ ଚାଲନ୍ତୁ, ଗ୍ୟାସ୍ କେମିତି କ'ଣ ସରିବନି, ସେଇଟା ଆଜି ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଗ୍ୟାସ୍ ଯେତେବେଳେ ମୁଁ ଜଳାଉଛି, ତଳ ପଟରେ କିଛି ଏକ୍ସଟ୍ରା ଗ୍ୟାସ୍ ବାହାରୁଛି, ଯାହାଫଳରେ ଆମର ଗ୍ୟାସ୍ ଗୁଡ଼ାକ ଅଯଥା ୱେଷ୍ଟ ହେଉଛି ଆଉ ଜଲ୍ଦି ଜଲ୍ଦି ବି ସରିଯାଉଛି, ଯେଉଁଟାକି ମୁଁ ଜାଣିପାରୁନଥିଲି। କିନ୍ତୁ କିଛି ଦିନ କଲା ପରେ ଏଟାକୁ ମୁଁ ଲକ୍ଷ୍ୟ କଲା ପରେ ଜାଣିପାରିଲି। ତ ସେଥିପାଇଁ କ'ଣ ହୁଏ ନା ଆମର ଯେତେବେଳେ ଗ୍ୟାସ୍ଟାକୁ ଆମେ ଲଗେଇଥାଉ, ତ ଏଇଟା ଦେଖନ୍ତୁ, ପୁରା ମଳି ଟାଇପ୍ର ଏମିତି ଛାଡ଼ୁଛି, ଯେମିତି ଜଙ୍କ୍ ଖାଇଲା ଟାଇପ୍ର। ଯେହେତୁ ଜଙ୍କ୍ ଖାଇଛି, ତ ସେଥିପାଇଁ ସେଗୁଡ଼ାକ କ'ଣ ହେଉଛି ନା ମାନେ ଛାଡ଼ିକି ଛାଡ଼ିଯିବା ଦ୍ୱାରା ଏଇଟା ଆମର ଲୁଜ୍ ହେଇଯାଇଛି, ଯାହାଫଳରେ ଆମର ଗ୍ୟାସ୍ ଗୁଡ଼ାକ ସାଇଡ଼୍ରେ ବାହାରି ଯାଉଛି। ତ ଦେଖନ୍ତୁ, ଏଇ ଟାଇପ୍ର ସବୁ ଏମିତି ଛାଡ଼ିକିନା ଏଇଟା ପତଳା ହେଲା ଟାଇପ୍ର ହେଇଯାଉଛି, ଯାହାଫଳରେ ଆମର। ଗ୍ୟାସ୍ ଗୁଡ଼ାକ ଅଯଥା ୱେଷ୍ଟ ହେଉଛି ଆଉ ଜଳୁଛି। ତ ସେଥିପାଇଁ ଆପଣମାନେ ବର୍ଣ୍ଣର କେତେଥର ଚେଞ୍ଜ କରିବେ? ବର୍ଣ୍ଣରଟା ପଇସା ଆପଣମାନେ ତ ଜାଣିଥିବେ କେତେ ଟଙ୍କା। ତ ସେଥିପାଇଁ ଆପଣମାନେ ବର୍ଣ୍ଣରକୁ ଚେଞ୍ଜ କରିବା ପୂର୍ବରୁ ଆପଣମାନଙ୍କର ଗୋଟେ ନେଲ୍ ପେଣ୍ଟ ନେଇଯାଆନ୍ତୁ ଆଉ ଯେଉଁ ପଟଟା ଆପଣମାନେ ଫିଲ୍ କରୁଛନ୍ତି ଯେ ଯେଉଁ ପଟଟା ପତଳା ହେଇଯାଇଛି, ଜଙ୍ଗ ଖାଇକିନା, ମଳି ଜମିକିନା, ତ ସେଇଟାକୁ ଆପଣମାନେ ଏମିତି ପୁରା ମୋଟାରେ ଟିକେ ବହଳିଆରେ ନେଲ୍ ପେଣ୍ଟକୁ ଦେଇଦେବେ, ଯାହାଫଳରେ ଗ୍ୟାସ୍ ଗୁଡ଼ାକ ଏପଟେ ଆଉ ଆସିକିନା ଜଳିପାରିବନି ଆଉ ଆପଣମାନଙ୍କ ଗ୍ୟାସ୍ଟା ନିହାତି ଭାବରେ ଅଧିକ ଦିନ ଯିବ। ଯଦି ଆପଣମାନେ ଏଇ ପ୍ରୋବ୍ଲେମକୁ ଇଗ୍ନୋର କରୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ତା'ର ସଲ୍ୟୁସନ୍ ଦେଖିକି ଆପଣମାନେ କାମରେ ଲଗେଇ ନିଅନ୍ତୁ। ଦେଖିବେ, ଆପଣମାନଙ୍କର ଗ୍ୟାସ୍ଟା ନିହାତି ଭାବରେ ଅଧିକ ଦିନ ଯିବ। ତ ଆଶା କରୁଛି ଏଇ ଟିପ୍ସଟା ଛୋଟ ହେଲେ ବି ଆପଣମାନଙ୍କୁ ଗୋଟେ ଭଲ ମାନେ ବେନିଫିଟ୍ ଦେବ ବୋଲି। ଆପଣମାନେ ଏଇ ଛୋଟ ଜିନିଷକୁ ନଜର ରଖୁନଥିବେ, କିନ୍ତୁ ଆପଣମାନଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଉଛି, ଗ୍ୟାସ୍ ଜଲ୍ଦି ଜଲ୍ଦି ସରିଯାଉଛି। ତ ଦେଖନ୍ତୁ, ନେଲ୍ ପେଣ୍ଟ ଲଗାଇଲା ପରେ ମୋର ଗ୍ୟାସ୍ର ଅବସ୍ଥା ଏମିତି ଆଉ ବହୁତ ବଢ଼ିଆ ଭାବରେ ଜଳୁଛି ଆଉ ତଳ ପଟରେ ବି କିଛି ଏକ୍ସଟ୍ରା ଗ୍ୟାସ୍ ବାହାରିକିନା ଜଳୁନି। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ ବୋଲି। ଯଦି ମୋର ଟିପ୍ସ ଗୁଡ଼ାକ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନ୍ ଲେଖି ନିହାତି ଭାବରେ ଜଣାଇବେ।